ଗତକାଲି ଥିଲା ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଏବଂ କେହି କେହି ଏହାକୁ ମେରୁ ସଂକ୍ରାନ୍ତି ମଧ୍ୟ କୁହନ୍ତି। ତେବେ ମା ଜଗଜ୍ଜନନୀଙ୍କ ଅନେକ ରୂପ, କିଏ ତାଙ୍କୁ କେଉଁ ରୂପରେ ଡାକନ୍ତି, ପୂଜା କରନ୍ତି ଓ ଆସ୍ଥା ରଖନ୍ତି, ତାହା ମା ଜଗଜ୍ଜନନୀ ଠିକ୍ ଜାଣନ୍ତି। ସେଇଥିପାଇଁ ତ ମାଙ୍କୁ ପୂଜା କରିବାକୁ ଅନେକ ଭକ୍ତଙ୍କ ସୁଅ ଛୁଟେ। କାଲି ମା ଦଣ୍ଡକାଳୀଙ୍କ ଯାତ୍ରାର ଅନ୍ତିମ ଦିନ, ଏଠାରେ ମାଙ୍କୁ ପୂଜା କରୁଥିବା 13 ଭକ୍ତାମାନେ ମାଙ୍କୁ ଯେମିତି ଆବାହନ କରନ୍ତି ସେମିତି ବିଦାୟ ମଧ୍ୟ ଦିଅନ୍ତି। ଏବଂ ଆଦିଶକ୍ତି ଯେଉଁ ଯାତ୍ରାରେ ଗାଁରୁ ଗାଁକୁ ବୁଲୁଥିଲେ ତାହା ଆଉ ଦେଖିବାକୁ ମିଳିବନି। ଯଦି ଦେଖାଯାଏ ତାହେଲେ ମା ଦଣ୍ଡକାଳୀଙ୍କ ଯାତ୍ରା ଆରମ୍ଭରୁ ଯେଉଁ ସବୁ ବିଧିବିଧାନ ଦେଖାଯାଏ ତାଠାରୁ ଏହି ବିଧିବିଧାନ ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ନଗର ପରିକ୍ରମାରେ ମା ଦଣ୍ଡକାଳୀଙ୍କୁ ଧରି ବୁଲି ଆସିବା ପରେ ଧୂଳିଦଣ୍ଡ ଅନୁଷ୍ଠିତ ହୁଏ, ତାପରେ ପାଣିଦଣ୍ଡ ଏବଂ ପାଣିଦଣ୍ଡ ପରେ ହୋମ ହୁଏ ଏବଂ ହୋମ ପରେ ଜଣେ ମୁଖ୍ୟ ଦଣ୍ଡୁଆଙ୍କୁ ମାଟି କଳସୀରେ ପାଣି ଆଣି ସ୍ନାନ କରାଯାଇଥାଏ। ତାପରେ ହୋମ କୁଣ୍ଡ ଉପରେ ଝୁଲିବା ପାଇଁ ବ୍ୟବସ୍ଥା ଥାଏ। ମାଙ୍କୁ ଓଲଟାଇ ଗୋଡ଼କୁ ଉପର ଏବଂ ମୁଣ୍ଡକୁ ତଳ କରି ଝୁଣା ଦିଆଯାଏ। ତିନିଥର ଏଭଳି ଝୁଲାଇବା ପରେ ସମାପନ ହୁଏ ଦଣ୍ଡର ଅନ୍ତିମ କାର୍ଯ୍ୟ। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ସନ୍ଷ୍ଟାର୍ ଟିଭି।